ଅଧିକାଂଶ ସୁନ୍ଦରୀ ଝିଅମାନେ ସିଙ୍ଗଲ ରହିଯାଇଥାନ୍ତି କାରଣ ପୁଅମାନେ ଏହା ଭାବିଥାନ୍ତି କି ଏହି ଝିଅମାନେ ପୂର୍ବରୁ ଅନେକ ରିଲେସନସିପ୍ରେ ରହିଥାଇ ପାରନ୍ତି। ଯେତେବେଳେ ଆପଣ କାହା ହସର କାରଣ ବନିଯାଆନ୍ତି ତେବେ ଆପଣ ତାଙ୍କ ନଜରରେ ଆହୁରି ଅଧିକ ଆକର୍ଷଣ ବନିଯାଇଥାନ୍ତି। ସେକ୍ସ ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ଏହା ବିନା ବ୍ୟକ୍ତି ଡିପ୍ରେସ୍ଡ ହେବାର ଚାନ୍ସ ବଢ଼ିଯାଇଥାଏ। ଝିଅମାନେ ସେହି ପୁଅମାନଙ୍କୁ ଘୃଣା କରିଥାନ୍ତି ଯେଉଁମାନେ ତାଙ୍କ ପଛରେ ସିଟି ବଜାଇଥାନ୍ତି। ଏମିତି କରୁଥିବା ପୁଅମାନଙ୍କୁ ସେମାନେ ମୂର୍ଖ ବୋଲି ଭାବିଥାନ୍ତି। ଅଧିକାଂଶ ମହିଳାମାନଙ୍କୁ କେବଳ ତାଙ୍କ କାନ୍ଧ ଉପରେ କିସ୍ କରିବା ଦ୍ୱାରା ତାଙ୍କ ଭିତରେ ଜଲ୍ଦି କାମ ଉତ୍ତେଜନା ଜାଗ୍ରତ ହୋଇଯାଇଥାଏ। ଝିଅମାନଙ୍କୁ କୌଣସି ବିପଦର ଅନୁଭବ ଜଲ୍ଦି ହୋଇଯାଇଥାଏ। ଏଥିପାଇଁ ଅଜଣା ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ ସେମାନେ ଅଲଗା ବିହେଭ୍ କରିଥାନ୍ତି। ମୁଖ୍ୟତଃ ପୁରୁଷମାନେ ମହିଳାମାନଙ୍କର ଓଜନ ବିଷୟରେ ସବୁବେଳେ ଭାବିଥାନ୍ତି କିନ୍ତୁ ମହିଳାମାନେ ପୁରୁଷମାନଙ୍କର ଉଚ୍ଚତା ବିଷୟରେ ସବୁବେଳେ ଭାବିଥାନ୍ତି। ମହିଳାମାନେ ବିବାହ ପରେ ଅଧିକ ଖୁସିରେ ରହିଥାନ୍ତି କିନ୍ତୁ ପୁରୁଷମାନେ ବିବାହ ପୂର୍ବରୁ ଅଧିକ ଖୁସିରେ ରହିଥାନ୍ତି। ଗୋଟିଏ ଥର ହସ୍ତମୈଥୁନ କରିବା ଦ୍ୱାରା ପୁରୁଷର 100 କ୍ୟାଲୋରି ଏନର୍ଜି ନଷ୍ଟ ହୋଇଯାଇଥାଏ। ସାଧାରଣ ଦେଖାଯାଉଥିବା ଲୋକମାନେ ହିଁ ଦୁନିଆର ସବୁଠାରୁ ଭଲ ଲୋକ ହୋଇଥାନ୍ତି। ଏହି କାରଣ ପାଇଁ ଭଗବାନ ଏହିଭଳି ଲୋକମାନଙ୍କୁ ନିର୍ମାଣ କରିଥାନ୍ତି। ଜିମ୍ ଯାଉଥିବା ମହିଳାମାନଙ୍କର ସ୍ତନକୁ ଗୋଟିଏ ଦିନରେ 10 ମିନିଟ୍ ଘୁରି ଘୁରି ଦେଖିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆପଣଙ୍କ ପାଖରେ ଯଦି 50 ମିତ୍ର ଅଛନ୍ତି ତେବେ ଏହା ଅଧିକ ନୁହେଁ କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟିଏ ଶତ୍ରୁ ଅଛି ତେବେ ଏହା ବହୁତ ଅଧିକ ଅଛି।